আমার এই কৌশল মাত্র কলাকার মানুষের ভিডিও দেখবার লাগে মোর লভলি চ্যানেলকে সাবস্ক্রাইব কর। কেন শুরু ছড়ে এখানে গলো চোখে তো ডানি ঢুকে গো মা কাহি কেন তাকে মোটা সাবরা টু
ବଞ୍ଚିଥିଲେ ବାବୁ କେନ୍ତା କରମାନେ ମତା ତ ନାଇଁ ବୋଇଲେ ଦେଖ ଭାଇ ତମେ ପାରୁଛ ବୋଇଲେ ତୋଟା ତ କାହିଁ ନାଇଁ ଲାଗେ ରେ ତୁଇ କାହିଁ ପକେଇ ହଉଛୁ ମତେ ତ ଅସ୍କଟ ଜୁର ଇଖିଆ କେତେବେଳେ ନେଉ ତୋଡାବରେ ମାପି ହେନ୍ତା ହେଲେ କହିଦେମା ନାଇକା ସେ ସତୀ କିଏ ଆର କାହିଁ ହେଲା ଯେ ଏନ୍ତା ଘଟଣା ମାନେ ଘଟିଥିଲା ମା ସତା କା ଯେ ଆମର ଘରକେ ଆପଣ ପ୍ରଶ୍ନ ପଚାରେ କାଇ ଯା ହେଲା ହେବା ପଛେ ହେଟା ମାନେ ଜାନୁ ଚନକା ହଁ କେତେବେଳେ ହେଲା ଘରୁ ଖସରେ ଚୁ ବୋଲୁଛନ୍ କାହିଁ କହୁଛ ତମେ ଜନ ପିଲା ମୋର ଦାଦା ଛାଡ଼ିବ ନା।